ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜିର ଏକ ସୁନ୍ଦର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ଏବେ ମୁଁ ସୁନ୍ଦର ଥାଳିର ପ୍ରିପାରେସନରେ ଲାଗି ପଡ଼ିଥିଲି। ମୁଁ ନେଇଥିଲି ଲେଉଟିଆ ଶାଗ, ଭଲ ଭାବରେ ବାଛି ଧୋଇ ଦେଇ କାଟି ଦେଇଥିଲି। ଶାଗ ପାଇଁ ବଡ଼ି ଦୁଇଟା ଭାଜି ଦେଇଥିଲି। ଏବେ କଡ଼େଇରେ ପଡ଼ିଥିଲା ତେଲ, ସୋରିଷ, ପିଆଜ ଆଉ ଲଙ୍କା। ତାପରେ ଛୋଟ ଛୋଟ କଟା ଯାଇଥିବା ବାଇଗଣକୁ ପକାଇ ଭଲ ଭାବରେ ସିଝା ଯାଇଥିଲା। ଏବେ ଶାଗ ପଡ଼ି ସେଥିରେ ଲୁଣ ପଡ଼ିଥିଲା। ତାପରେ ଶାଗକୁ ଟିକେ ଏପଟ ସେପଟ କରି ବଡ଼ିକୁ ଚୁନା କରି ପକେଇ ଦେଇଥିଲି। ଏବେ ତ ଶାଗ ଭଜା ପୁରା ରେଡି। ତାପରେ କଡ଼େଇରେ ପଡ଼ିଥିଲା କିଛି ତେଲ ଆଉ ପିଆଜ। ପିଆଜରେ ଟିକେ ଲୁଣ ପକା ଯାଇଥିଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ସେଥିରେ ପଡ଼ିଥିଲା ଅଣ୍ଡା। ଅଣ୍ଡାକୁ ଭଲ ଭାବରେ ଗୋଳେଇ ଗାଳେଇ ଏବେ ରେଡି ହେଇଥିଲା ଅଣ୍ଡା ଭଜା। ଏବେ କଡ଼େଇରେ ଶୁଖୁଆକୁ ତେଲ, ହଳଦୀ, ଲୁଣ ପକେଇ ଭଜା ଯାଇଥିଲା। ଶୁଖୁଆକୁ କାଢି ସେଥିରେ ପଡ଼ିଥିଲା କିଛି ସୋରିଷ, ପିଆଜ ଆଉ ତେଲ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ମିକ୍ସ କରି ସେଥିରେ ସୋରିଷ ବାଟଣାକୁ ପକେଇ ଦେଇ ଭଲ ଭାବରେ ଗୋଳେଇ ଦେଇଥିଲୁ। ସେଥିରେ କାଟିକି ରଖିଥିବା ପୋଇନାଡ଼ି, ଆଳୁ, ବାଇଗଣ, ଟମାଟୋକୁ ପକେଇ ଦେଇଥିଲୁ। ଭଲ ଭାବରେ ଭାଜି ପାଣି ଦିଆଯାଇଥିଲା। ଟମାଟୋକୁ ଫଟେଇ ଦେଲା ପରେ ଭଜା ଯାଇ ରଖାଯାଇଥିବା ଶୁଖୁଆକୁ ସେଥିରେ ପକାଇ ଯାଇଥିଲା। ଏବେ ଶୁଖୁଆ ତରକାରୀ, ଅଣ୍ଡା ଭଜା, ଶାଗ ଭଜା, ଆଳୁ ଭଜାକୁ ନେଇ ମୁଁ ରେଡି କରିଦେଇଥିଲି ଗୋଟେ ଦେଶୀ ଥାଳି। ତାପରେ ମୁଁ ଆଉ କ'ଣ କଣ୍ଟ୍ରୋଲରେ ଅଛି? ଫଟାଫଟ ଆରମ୍ଭ କରିଦେଇଥିଲି ମୋ ଖାଇବା। ମୁଁ ସବୁଦିନ ଖାଉଥିବା ଖାଇବା ହିଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ଆପଣମାନଙ୍କୁ ମୋ ଡେଲି ଲାଇଫଷ୍ଟାଇଲ୍ ସହିତ ଡେଲି ଫୁଡ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲା, ଚ୍ୟାନେଲଟିକୁ ମନେ ପକାଇ ସବସ୍କ୍ରାଇବ୍ କରିବେ। ଆଜିର ଖାଇବା ତ ମୋର ଏଇଠି ସରିଯାଇଛି। Thank you, Jay Jagannath.